ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ସଦାପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ଆମମାନେ ଆଣିବା ପାଇଁ ଯାଉଛୁ। ଭିଡ଼ିଓର ଆଣିବା ଉଦ୍ଦେଶ୍ୟ ଏଇକି ଯେ ଆଜି ଅନେକ ଲୋକମାନେ ପଥହରା ହୋଇଛନ୍ତି। ସର୍ବପ୍ରଥମେ ତ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ମେସେଜ, ଛୋଟିଆ ବାର୍ତ୍ତା ମୁଁ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଚାହିଁବି। ଆଉ ଏଇ ଚ୍ୟାନେଲଟି ଲିଭିଂଷ୍ଟନ୍ ଗମାଙ୍ଗ ପ୍ରଡକ୍ସନ୍ ହାଉସ୍ରେ ଏଇଟା ଅପଲୋଡ଼ କରାଯିବ। ଆପଣମାନେ ଦୟାକରି ଶୁଣିବେ ଏଇ ଛୋଟିଆ ମେସେଜଟାକୁ। ମୁଁ ତ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ମୁଁ ଠିକ୍ ସେ ଦେଖିପାରେନି, ଅଳ୍ପ ଅଳ୍ପ ମୋତେ ଦେଖାଯାଏ, କିନ୍ତୁ ଯାହା ବି ହଉ ପ୍ରଭୁ ମୋତେ ଆତ୍ମିକ ପଥରେ କଢ଼ାଉଛନ୍ତି, ତାଙ୍କର ଆତ୍ମିକ ଜ୍ଞାନ ମୋତେ ଦେଇଛନ୍ତି। ଯେତିକି ମୋତେ ଦେଇଛନ୍ତି ସେତିକି ମୁଁ କହିବି, ମୁଁ ବେଶୀ କିଛି କହିପାରିବି ନାହିଁ। ଆଉ ଯଦି କିଛି କେଉଁ କେଉଁ ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ତ ଆଜିକାଲିକା ମାନେ ପୃଥିବୀରେ ବା ଏ ଜଗତରେ କ'ଣ ହେଉଛି, ମାନେ ଦୁନିଆ ଏମିତି ବଦଳିବା ପାଇଁ ଗଲାଣି ଯେ ଆଜି ଅନେକ ଲୋକମାନେ ପ୍ରଭୁ ବିଶ୍ୱାସରେ ନ ରହି ବରଂ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୋଭ, ଲୌକିକ ଗର୍ବ, ଅହଙ୍କାର ଇତ୍ୟାଦିରେ ଲୋକମାନେ ପରିପୂର୍ଣ୍ଣ ହୋଇଛନ୍ତି। ଆଉ ମାଥ୍ୟୁ 24 ପର୍ବ 24-26 ଲେଖା ହେଇଛି, କିନ୍ତୁ ପଦ କେତେରେ ଲେଖା ହେଇଛି ମୁଁ ଜାଣିନାହିଁ। ଆଉ ଲୋକମାନେ ଅନେକ ଦାମ୍ଭିକ ହେବେ, ଆଉ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ଶେଷ ସମୟର ଲକ୍ଷଣ ବର୍ତ୍ତମାନ ଆମମାନେ ଶୁଣିବା ପାଇଁ ଯାଉଛୁ, ଅନେକ ୟୁଟ୍ୟୁବରେ ଦେଖୁଛୁ, ଅନେକ ଭିଡ଼ିଓ ମାନ ମାଧ୍ୟମରେ ବି ଦେଖୁଛୁ, ଅନେକ ପାଳକ ମାନେ ବି ୟୁଟ୍ୟୁବର ମାନେ ବି କହୁଛନ୍ତି ଯେ ଏମିତି ସମୟ ଆସିଲାଣି। ଆଉ ଅନେକ ମାନେ ଦେଶ ଦେଶରେ ବିଭିନ୍ନ ପ୍ରକାର ଚିହ୍ନ ଲକ୍ଷଣ ଦେଖାଗଲାଣି ବୋଲି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ସେଇ ପ୍ରକାର ଘଟୁଛି। ଆପଣମାନେ ମଧ୍ୟ ଶୁଣିଥିବେ, ନିହାତି ଦେଖିଥିବେ ମଧ୍ୟ। ଆଉ କ'ଣ କହିବି, ଆପଣ ନ ଦେଖିକି ନଥିବେ ବୋଲି ନାହିଁ, ଆପଣ ସବୁ ଜାଣିଥିବେ। ତଥାପି ଯେତିକି ଆମେ ମାନେ ଜାଣିଛୁ ସେତିକି ଆପଣଙ୍କୁ କହିବି ଯେ ଦୟାକରି ପ୍ରଭୁଙ୍କ ଠାରୁ ଆପଣମାନେ ଦୂରେଇ ଯାଆନ୍ତୁ ନାହିଁ। ସମସ୍ତେ ତାଙ୍କର ବାକ୍ୟରେ ମନୋଯୋଗ ଦିଅନ୍ତୁ। ଭାବନ୍ତୁ ନାହିଁ ଯେ ଆମର ବହୁତ ସମୟ ଅଛି, ଆଉ ଗୋଟେ 1000 ବର୍ଷ କି 100 ବର୍ଷ ବଞ୍ଚିବୁ ବୋଲି। ଆପଣମାନେ ମାନେ ମୁଁ ତ କହୁନାହିଁ ଯେ ଆପଣ ସେମିତି ଭାବୁଥିବେ ବୋଲି। କିଛି ଲୋକ ଅଛନ୍ତି, କେତେ ଲୋକ ଭାବନ୍ତି ଯେ ଆଉ ତ ବହୁତ ସମୟ ଅଛି ବୋଲିକି ବିଳମ୍ବ କରନ୍ତି। ଯଦି ସମସ୍ତେ ଯଦି ଭାବିଥାନ୍ତେ ଯେ ନାଇଁ ସମୟ ସନ୍ନିକଟ ହେଲାଣି, ପ୍ରଭୁଙ୍କର ଆଗମନ ପାଖେଇ ଆସିଲାଣି, ଯଦି ଭାବିଥାନ୍ତେ ଆଜି ସମସ୍ତେ ସଜାଗ ହେଇଥାନ୍ତେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିଥାନ୍ତେ, ଆଉ ପ୍ରଭୁଙ୍କୁ ଭୟ କରୁଥାନ୍ତେ। ଆଜି କାହିଁକି ଭୟ କରୁନାହାନ୍ତି? ଅନେକ ବାପା ମା ବିରୁଦ୍ଧରେ ପୁଅ, ବହୁ ମାନେ ମା ବାପା ବିରୁଦ୍ଧରେ, ଆଉ ଝିଅ ବୋହୂ ବିରୁଦ୍ଧରେ, ଏମିତି ବହୁତ ଲେଖା ହେଇଛି ବାକ୍ୟରେ। ସେମିତି ଘଟିବ, ସେଠି ଆଜି ପର୍ଯ୍ୟନ୍ତ ଘଟୁଛି ମଧ୍ୟ। ସେଥିପାଇଁ କିଏ କାହାକୁ ଆଜି ପଚାରୁନାହାନ୍ତି। ଅନେକ ଘରେ ଘରେ ମଧ୍ୟ ମାନେ ପରିବାରରେ ମଧ୍ୟ ଈଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କ ପରିବାରରେ ମଧ୍ୟ ଅନେକ କ'ଣ ବିବାଦ ସୃଷ୍ଟି ହେଉଛି, ଆଉ କଳି ଝଗଡ଼ା ଏସବୁ ସୃଷ୍ଟି ହେଉଛି। ସେଥିପାଇଁ ବାକ୍ୟରେ ଯାହା ଲେଖା ହେଇଛି ସେଟା ନିହାତି ଘଟିବାକୁ ଯାଉଛି। ତ ସେଥିପାଇଁ ପ୍ରଭୁଙ୍କର ଆଗମନ ହେବା ପୂର୍ବରୁ ଆପଣମାନେ ସମସ୍ତେ ସଜାଗ ହେଇକି ରୁହନ୍ତୁ। ଆଉ କାହା ପ୍ରତି ଆମେ ମନ ଧ୍ୟାନ ଦେବା ନାହିଁ, ଅନ୍ୟ ଲୋକମାନଙ୍କର କଥା ଶୁଣିବା ନାହିଁ। ବାହାର ଲୋକ କହିଦେବେ ସତ, ହଁ ଏମିତି କରିବ ସେମିତି କରିବ, ଅନେକ ମାନେ ଛି ଛି ବି କରିବେ ବାହାର ଲୋକ କଥା, କାହିଁକି ନା ସେମାନେ ଧର୍ମ କ'ଣ ଜାଣିନାହାନ୍ତି, ଆଉ ବାକ୍ୟ କ'ଣ ସେମାନେ ଜାଣିନାହାନ୍ତି, ମାନେ ପବିତ୍ର ଜୀବନଯାପନ ସେମାନେ କାଟି ନାହାନ୍ତି। ସେଇଥିପାଇଁ ତାଙ୍କ ମନରେ ଅନେକ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅନେକ କୁଚିନ୍ତା ଗୁଡ଼ାକ ସୃଷ୍ଟି ହେବ। ସେଥିପାଇଁ ଯେତେ ଜଣ ଅଛନ୍ତି ଆପଣମାନେ ଈଶ୍ୱରଙ୍କୁ ଭୟ କରନ୍ତୁ, କରୁଛ, ଆଉ ତାଙ୍କ ବାଟରେ ତାଙ୍କ ପଥରେ ଚାଲନ୍ତୁ, ଏତିକି ମୁଁ କହିବି। ଆଉ ମୁଁ ମଧ୍ୟ ନିଜକୁ ଯେମିତିକି ସମୀକ୍ଷା ମାନେ ସଜାଡ଼ିବି, ସେଥିପାଇଁ ମଧ୍ୟ ମୋ ନିମନ୍ତେ ବିଶେଷ କରି ପ୍ରାର୍ଥନା କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଉ ନୂତନ ନୂତନ ଗୀତ ବି ମଧ୍ୟ ଗାଇପାରିବି, ଆପଣମାନଙ୍କୁ ପହଞ୍ଚାଇ ପାରିବି। ଆଉ ପ୍ରତ୍ୟେକ ମୋର ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ପହଞ୍ଚାଇ ପାରିବି। ଆଉ ଖାଲି ପ୍ରଭୁଙ୍କ ଲୋକମାନଙ୍କ ପାଇଁ ନାହିଁ, ଯେଉଁମାନେ ଜାଣିନାହାନ୍ତି ପ୍ରଭୁଙ୍କୁ ସେମାନେ ମଧ୍ୟ ଯେମିତି ଜାଣିପାରିବେ। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ ଏମିତି ଚାଳନା ଦିଅନ୍ତୁ, ଯେମିତି ପୁରା ଲୋକମାନଙ୍କର ହୃଦୟକୁ ଛୁଇଁଲା ଭଳି, ସ୍ପର୍ଶ କଲା ଭଳିଆ ବାକ୍ୟ ଗୁଡ଼ାକ ଆମେ ଅପଲୋଡ଼ କରିବୁ। ଆଉ କ'ଣ ଗୀତ ବି ମଧ୍ୟ ଆମେ କମ୍ପୋଜ କରିବୁ, ଲେଖିବୁ ଆପଣଙ୍କ ନିମନ୍ତେ। ଆମେ କାହା ପାଇଁ ଲେଖିବୁ ନାହିଁ, ବାସ୍ ପ୍ରଭୁଙ୍କ ପାଇଁ। ପ୍ରଥମରେ ପ୍ରଭୁଙ୍କ ପାଇଁ, ଦ୍ୱିତୀୟରେ ଆପଣଙ୍କ ପାଇଁ, ଯେମିତିକି ଆପଣ ସଜାଗ ରହିବେ ଆଉ ପବିତ୍ର ଜୀବନଯାପନ କାଟିବେ, ପରିବାରରେ ଶାନ୍ତି ଆସିବ, ପ୍ରତ୍ୟେକ ସମସ୍ତ ମଣ୍ଡଳୀ, ଗାଁରେ, ସାହି ପଡ଼ୋଶୀରେ ଯେମିତିକି ସମସ୍ତେ ଏକତ୍ରିତ ହେବେ, ମିଳିମିଶି ଭାଇଚାରା ରହିବେ। ସେଥିପାଇଁ ଆମେ ମଧ୍ୟ ବହୁତ ଚେଷ୍ଟା କରିବୁ ଆଗାମୀ ଦିନମାନଙ୍କରେ। ସେଥିପାଇଁ ବିଶେଷ ବିଶେଷ ଅନୁରୋଧ କରୁଛି ଆପଣଙ୍କୁ, ଦୟାକରି ଏଇ ଛୋଟିଆ ବାର୍ତ୍ତାଟି ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶେଷ ଯାଏଁ ଦେଖିଥିବାରୁ। ଆଉ ପ୍ଲିଜ୍ ଦୟାକରି ଯେଉଁମାନେ କି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ ଆଉ ସମସ୍ତଙ୍କ ପାଖକୁ ଏଇ ମେସେଜକୁ ପହଞ୍ଚାଇବେ। ଆଉ ଦୟାକରି ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦେବେ, ଯେମିତିକି ଆମେ ଆଗକୁ ବଢ଼ିପାରିବୁ। ତ ମୁଁ ବେଶୀ କିଛି କହିବିନି। ଏଇ ଛୋଟିଆ ବାର୍ତ୍ତା ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କିଛି କହୁ ଭୁଲ କହିଥାଏ, ତାହେଲେ ଏଇ ଛୋଟିଆ ଭାଇକୁ, ଦୃଷ୍ଟିହୀନ ଭାଇକୁ କ୍ଷମା କରିଦେବେ। ରହୁଛି। Thank you so much. Praise the Lord. God bless you.